ଯେଉଁମାନଙ୍କର ପ୍ରେମ କେବେ ଏକାଠି ହେଇନଥାଏ ନା, ବିଶ୍ୱାସ କର ସେମାନଙ୍କର ପ୍ରେମ ପୁରା ନିଆରା ହୋଇଥାଏ। ଦୁହେଁ ଦୁହିଁଙ୍କୁ ପାଇବେନି ଜାଣିବି ପ୍ରେମ କରିଥାନ୍ତି। ଛୋଟିଆ ଏ ଜୀବନରେ ସ୍ୱପ୍ନ ଅନେକ ଅଛି, ଦୋଷର ଠିକଣା ନାହିଁ, ହେଲେ ଅଭିଯୋଗ ଅନେକ ଅଛି। ନିଜର ପରିଚୟ ହଜେଇ ଦେଇ ତାକୁ କାହିଁକି ପାଇବାକୁ ଚାହୁଁଛ, ଯିଏ ତୁମ ପାଇଁ ନିଜ ପରିଚୟର ଗୋଟିଏ ଅଂଶ ବି ହଜେଇ ଦେବାକୁ ଚାହୁଁନି। ମନେ ରଖନ୍ତୁ, ପୁରୁଣା ବନ୍ଧୁ ସୁନା, ହେଲେ ନୂଆ ବନ୍ଧୁ ହୀରା। ତେଣୁ ହୀରାକୁ ପାଇଲା ପରେ ସୁନାକୁ ଅଣଦେଖା କରିବେ ନାହିଁ, କାରଣ ହୀରାକୁ ବାନ୍ଧି ରଖିବା ପାଇଁ ସୁନାର ଫ୍ରେମ୍ ହିଁ ତିଆରି କରିବାକୁ ପଡ଼ିଥାଏ। ଆଜିର ଦିନରେ ଆପଣ କାହାକୁ ଜାଣିବାକୁ ଦେବେନି ଯେ ଆପଣ ଭିତରୁ ଭାଙ୍ଗି ପଡ଼ିଛନ୍ତି, କାରଣ ଭାଙ୍ଗି ଯାଇଥିବା ଘରର ଇଟା ବି ଲୋକେ ଉଠେଇ ନେଇଯାଆନ୍ତି। ଯଦି କେହି ତୁମକୁ ପ୍ରକୃତରେ ଭଲ ପାଉଥିବ, ତେବେ ସେ ଅନ୍ୟ ଯେତେ ଜଣଙ୍କୁ ଭେଟିଲେ ମଧ୍ୟ ତୁମ ପ୍ରତି ତାଙ୍କ ଭାବନାରେ ପରିବର୍ତ୍ତନ ଆସିବ ନାହିଁ, କାହିଁକି ନା ପ୍ରକୃତ ପ୍ରେମ କେବେ ଚୋରି ହୁଏ ନାହିଁ। ସମ୍ପର୍କ ବଞ୍ଚେଇବା ପାଇଁ ଜଣକୁ ବାରମ୍ବାର ସରି କହି ଭୁଲ ମାଗିଲେ ସେ ସମ୍ପର୍କରେ ତୁମକୁ କେବେ ବି ସମ୍ମାନ ମିଳିବ ନାହିଁ। ବେଟର ହବ ସେଭଳି ସମ୍ପର୍କ ଠାରୁ ଦୂରେଇ ରୁହନ୍ତୁ। କ୍ଷମାର ମୂଲ୍ୟ ଯିଏ ବୁଝେନି, ସେ କ'ଣ ତୁମକୁ କ୍ଷମା କରିବ? ଜଣକର ଏକତରଫା ସଚ୍ଚା ପ୍ରେମ ସଫଳ ହୁଏ କି ନାହିଁ ଜାଣିନି, କିନ୍ତୁ ଦୁଇ ଜଣଙ୍କ ପ୍ରେମ ଯଦି ସଚ୍ଚା ହୋଇଥାଏ, ତେବେ ପ୍ରେମ ନିଶ୍ଚୟ ସଫଳ ହୋଇଥାଏ। ସବୁ ଫୁଲ ମନ୍ଦିର ଯାଏନି, କିଛି ଫୁଲ ଝଡ଼ିଯାଇ ମାଟିରେ ମିଶେ। ସେହିପରି ସବୁ ପ୍ରେମ ସଫଳ ହୁଏ ନାହିଁ, କିଛି ପ୍ରେମ ସ୍ମୃତି ହୋଇ ଛାତିରେ ରହିଯାଏ। ସବୁବେଳେ ସବୁକିଛି ପାଇବାର ଆଶା ହିଁ ମଣିଷକୁ ଦୁଃଖ ଓ ଅଶାନ୍ତିର ଅନ୍ଧକାର ମଧ୍ୟକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଉଚିତ, ତେବେ ଯାଇ ଏ ସଂସାରରେ ଶାନ୍ତିରେ ବଞ୍ଚିପାରିବ। ସମୟ ସବୁବେଳେ ସମାନ ନଥାଏ, ତାକୁ ବି କାନ୍ଦିବାକୁ ପଡ଼େ ଯିଏ ଅନ୍ୟକୁ ବିନା କାରଣରେ କନ୍ଦାନ୍ତି। ଦୁବ ଘାସ ପରି ସହିବା ଶିଖ। ଲୋକଙ୍କ ପାଦରେ ଦଳି ହୋଇଯାଏ, ଖରାରେ ଶୁଖିଯାଏ, ଲଙ୍ଗଳ ମନରେ ଉପୁଡ଼ିଯାଏ, କିନ୍ତୁ ଟିକେ ବର୍ଷା ପାଣି ପଡ଼ିଲେ ପୁଣି କଅଁଳିଯାଏ। ସେଥିପାଇଁ ତ ଦୁବ ଘାସ ଭଗବାନଙ୍କ କାମରେ ଲାଗେ। ପ୍ରତି କାର୍ଯ୍ୟରେ ଦୁବ ଘାସ ଖୋଜା ପଡ଼େ, ତେଣୁ ସହିବା ଲୋକଙ୍କୁ ହିଁ ଭଗବାନ ଭଲ ପାଆନ୍ତି। କାହାକୁ ପାଇଯିବା ପ୍ରେମ ନୁହେଁ କି କାହାକୁ ହରେଇ ଦେଇ ମନ ଦୁଃଖ କରିବା ପ୍ରେମ ନୁହେଁ। ପ୍ରେମ ତ ବାସ୍ ତାହା ହୋଇଥାଏ ଯେଉଁଠି କେବଳ ଭଲ ପାଇବା ଥାଏ, ଏବଂ ଭଲ ପାଇବା ତାହା ହୋଇଥାଏ ଯେଉଁଠି ତାଙ୍କର ମଙ୍ଗଳ କାମନା କରିବା ହୋଇଥାଏ, ତାଙ୍କର ଖୁସି ଚାହିଁବା ହୋଇଥାଏ। ଭୁଲ ମଣିଷର ବିଜୟ ସେତେବେଳେ ସ୍ପଷ୍ଟ ହୋଇଯାଏ ଯେବେ ଠିକ ଲୋକ ଚୁପ୍ ହୋଇଯାଆନ୍ତି। ଆବଶ୍ୟକତା ସରିଗଲେ ଗଛ ବି ତାର ଶୁଖିଲା ପତ୍ରକୁ ନିଜ ଦେହରୁ ଅଲଗା କରିଦିଏ। ଆଉ ମଣିଷଙ୍କ କଥା କ'ଣ କହିବେ? ନିଜ ସ୍ୱାର୍ଥ ପାଇଁ ତ ସେ କିଛି ବି କରିପାରିବେ। ଯେବେ ସମ୍ପର୍କରେ ଦୂରତା ବଢ଼େ, ତେବେ ଭୁଲ ବୁଝାମଣା ବି ବଢ଼ିଯାଏ। ତାପରେ ଲୋକ ସେହି କଥା ବି ଶୁଣିପାରନ୍ତି ଯାହା ତୁମେ କେବେ କହିବି ନଥିବ।